bounds. ପାରିବାରିକ ଜୀବନ ଏହି ବର୍ଷ ଆପଣଙ୍କ ପାରିବାରିକ ଜୀବନରେ ସମସ୍ୟା ଆସିପାରେ। ଗୁରୁଗ୍ରହ ଛେଳି ହୋଇ ମାର୍ଗ ହେବେ, ଯେଉଁ କାରଣରୁ ଆପଣଙ୍କ ପାଇଁ ସମସ୍ୟା ଆସିବ। ଆପଣଙ୍କୁ ଅନ୍ୟମାନଙ୍କ ସହ ତାଳମେଳ ରଖି ଚାଲିବାକୁ ହେବ। 6 ମାର୍ଚ୍ଚ ପରେ ପରିବାରର କୌଣସି ବଡ଼ ସଦସ୍ୟଙ୍କ ସହ ଆପଣଙ୍କର ଝଗଡ଼ା ହୋଇପାରେ। 9 ନଭେମ୍ବର ପରେ ଆପଣଙ୍କ ପାରିବାରିକ ଜୀବନ ସାମାନ୍ୟ ରହିବ। ବୈବାହିକ ଜୀବନ ବୈବାହିକ ଜୀବନ ବହୁତ ଭଲ ରହିବ। ଅଳ୍ପ ଅଧିକ ସମସ୍ୟା ଆସିପାରେ, କିନ୍ତୁ ଅଧିକ ଚିନ୍ତା କରିବା ଆବଶ୍ୟକ ନାହିଁ। ଜୀବନସାଥୀର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଆପଣଙ୍କ ଜୀବନସାଥୀ ସହ ଭଲ ସମୟ ବିତେଇବାର ସୁଯୋଗ ମିଳିବ। 2 ଜଣଙ୍କ ମଧ୍ୟରେ ବୁଝାମଣା ଭଲ ରହିବ। ଫ୍ୟାମିଲି ପ୍ଲାନିଂ ବିଷୟରେ ଭାବିପାରନ୍ତି। ସ୍ୱାସ୍ଥ୍ୟ ଜଙ୍ଘ, ଗୋଡ଼, ଗଣ୍ଠି ଏବଂ କାନ୍ଧରେ କଷ୍ଟ ଅନୁଭବ କରିବେ। ଆପଣଙ୍କ ଉପରେ କେହି କଳା ଯାଦୁ କରିପାରେ। ଓଜନ ବଢ଼ିବାର ସମ୍ଭାବନା ଅଛି। କ୍ୟାରିୟର ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣଙ୍କ କ୍ୟାରିୟରରେ ସମସ୍ୟା ଆସିପାରେ। ଗ୍ରହର ଅନୁକୂଳ ଦଶା କାରଣରୁ ଆପଣଙ୍କୁ ପ୍ରଗତି ମିଳିବ। କ୍ୟାରିୟରରେ ଅଳ୍ପ ଅଧିକ ସମସ୍ୟା ରହିବ। ଆପଣ ପ୍ରୟାସ କିଛି କରିବେ ଏବଂ ଆପଣଙ୍କୁ ତାହାର ଅନ୍ୟ କିଛି ପରିଣାମ ମିଳିବ। ଚାକିରି ବଦଳିବା ପାଇଁ ଏହି ବର୍ଷ ଠିକ୍ ନୁହେଁ, ଆସନ୍ତା ବର୍ଷ ଆପଣଙ୍କୁ କିଛି ଅବସର ମିଳିପାରେ। ବେପାର ମାର୍ଚ୍ଚ ପର୍ଯ୍ୟନ୍ତ ବେପାର ବହୁତ ଭଲ ଚାଲିବ। ମାର୍ଚ୍ଚ ପରେ ଆପଣଙ୍କୁ ଅଳ୍ପ ବହୁତ ସମସ୍ୟା ଆସିପାରେ ଏବଂ ଅସଫଳତାର ସାମ୍ନା କରିବାକୁ ପଡ଼ିପାରେ। ଅଧିକାଂଶ ସମୟରେ ଆପଣଙ୍କୁ ବେପାରରେ ଲାଭ ହେବ। ବେପାର ବଡ଼ ହେଉ ଅବା ଛୋଟ, ଆପଣଙ୍କୁ ବେପାରରେ ଅବଶ୍ୟ ଲାଭ ହେବ। ଆର୍ଥିକ ସ୍ଥିତି ଆର୍ଥିକ ସ୍ଥିତି ସାମାନ୍ୟ ରହିବ। ଆର୍ଥିକ ସ୍ଥିତି ସେମିତି କିଛି ବଦଳିବ ନାହିଁ। ମାର୍ଚ୍ଚ ପରେ ଆପଣ କୌଣସି ଆର୍ଥିକ ନିବେଶ ଭାବିଚିନ୍ତି କରନ୍ତୁ। ନିବେଶରେ ଆପଣଙ୍କୁ କେହି ଠକିପାରେ, ଏଥିପାଇଁ ସାବଧାନ ରୁହନ୍ତୁ। ଆଗରୁ ନିବେଶ କରିଥିବା ଟଙ୍କାରେ ଲାଭ ମିଳିବାର ସମ୍ଭାବନା ଅଛି। ପ୍ରେମ ଏହି ବର୍ଷ ଆପଣଙ୍କ ଲଭ୍ ଲାଇଫ୍ ସାମାନ୍ୟ ରହିବ। ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। ପ୍ରେମ ସମ୍ବନ୍ଧରେ ମାନସିକ ସନ୍ତୁଷ୍ଟି ଲାଭ କରିବେ। ଏହି ବର୍ଷ କୌଣସି ଅନ୍ୟ ଧର୍ମର ବ୍ୟକ୍ତି ସହ ଆପଣଙ୍କୁ ପ୍ରେମ ହୋଇପାରେ। ବୈଦିକ ଉପାୟ ବା ପ୍ରତିକାର ପ୍ରତିଦିନ ସନ୍ଧ୍ୟା ସମୟରେ ହନୁମାନ ଚାଳିଶାର ପାଠ କରନ୍ତୁ। ଶନିବାର ଦିନ କଳା ଖସାର ଦାନ କରନ୍ତୁ। ମାର୍ଚ୍ଚ ପରେ ଆପଣଙ୍କ ଘରର ଛାତରେ ଧଳା ପତାକା 2 ବର୍ଷ ପର୍ଯ୍ୟନ୍ତ ଲଗାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲନ୍ତୁ ନାହିଁ ଓ ଭିଡ଼ିଓଟିକୁ ନିହାତି ଲାଇକ୍ ଓ ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ମେଷରାଶି ଲୋକମାନଙ୍କର କେମିତି କଟିବ ବର୍ଷ 2019 ସମ୍ପୂର୍ଣ୍ଣ ବର୍ଷର ରାଶିଫଳ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।